ଆମର ମଉସା ମାଉସୀ ଓ ଛୋଟ ବଡ଼ ଭାଇ ଓ ଭଉଣୀ ମାନେ ମଝିଟା ମାରିଲେ ହେଲା ସଙ୍ଗେ ମୋର ଚାଲିଛି ଭାଇ ହଉ ଗୁରୁଜନ ଫୁଲାଣି ସେମାନଙ୍କୁ ସେମାନଙ୍କୁ ପ୍ରଣାମ। ଆଜି ଆମେ ଲୋକକଳା ମାଧ୍ୟମରେ ସଚେତନତା ଉଠେଇକି ନିଅ ଉଠେଇକି ରଖ କରାଇବା ପାଇଁ ଅସୁବିଧା ନାହିଁ। ମଧୁବାବୁ ପେନସନ ଯୋଜନା ଟିକେ କହିବା। ସେଇଆଡ଼େ ଉଠଉଛେ ସବୁ ବୁଲେଇ ଦେଉଛେ ମୋବାଇଲଟା ମୁଁ ଆଉ ଚାଲିବି ନା ମାଣ୍ଡୁ ଖରା କଲା ମଧୁବାବୁ ପେନସନ ଯୋଜନା କଥା ଗଲା ଆଉ କ'ଣ କହିବା ମିଶନ ଶକ୍ତି ଟିକେ କହିବା। ମିଶନ ଶକ୍ତି ଟିକେ କହିଦେବା। ମିଶନ ଶକ୍ତିର ଅତି ପ୍ରବଳର ଚାଲିଛି ଗ୍ରୁପ ସିଷ୍ଟମରେ ମାଆମାନେ ଗ୍ରୁପ କରିଛନ୍ତି।